ବିଜୟ ମାଲ୍ୟା ଫାଇନାଲି 9 ବର୍ଷ ପରେ, ଫାର୍ଷ୍ଟ ଟାଇମ୍ ପରେ ଗୋଟେ ୟୁଟ୍ୟୁବ୍ ପୋଡ଼କାଷ୍ଟରେ ନିଜର ପକ୍ଷ ରଖିଛନ୍ତି, ଯାହା ରାତାରାତି ବହୁତ ଜୋରରେ ଭାଇରାଲ ହୋଇଛି। ସେ ଏଇ ପୋଡ଼କାଷ୍ଟରେ 4 ଘଣ୍ଟାର ଡିସ୍କସନ୍ କଲେ, ଯାହା ମୁଁ ସର୍ଟରେ ଆପଣଙ୍କୁ ପ୍ରେଜେଣ୍ଟ କରୁଛି, ଯାହାଦ୍ୱାରା ସବୁ ଅପଡେଟ୍ ଗୁଡ଼ିକ ଆପଣଙ୍କୁ ମିଳିପାରିବ। ପୋଡ଼କାଷ୍ଟ ଷ୍ଟାର୍ଟିଂ ହେଲା କି କେମିତି ବିଜୟ ମାଲ୍ୟାଙ୍କର ରାଇଜ୍ ହେଲା ଆଜ୍ ଏ ସକ୍ସେସଫୁଲ୍ ବିଜନେସମ୍ୟାନ୍। ତାଙ୍କର କମ୍ପାନୀ କିଙ୍ଗଫିସର ଆଉ ୟୁବି ଗ୍ରୁପର ରାଇଜ୍ ବିଷୟରେ ଡିସ୍କସନ୍ ହେଲା। ବିୟରର 56% ମାର୍କେଟ ସେୟାର ସେ ଆକ୍ୱାୟାର କରିନେଇଥିଲେ। ହ୍ୱିସ୍କିରେ ଇଣ୍ଡିଆର ନମ୍ବର ୱାନ୍ ବ୍ରାଣ୍ଡ ହୋଇଯାଇଥିଲେ। ୟା ପରେ ଡିସ୍କସନ୍ ହୋଇଥିଲା ଆଇପିଏଲ୍ ବିଷୟରେ ଯେ ସେ କେମିତି ମୁମ୍ବାଇ ଇଣ୍ଡିଆନ୍ସର ବିଡ୍କୁ ଛୋଟ ମାର୍ଜିନରେ ହାରି ଯାଇଥିଲେ ଆଉ ୟା ପାଇଁ ସେ ଅମ୍ବାନୀକୁ ଟଣ୍ଟ ବି ମାରିଥିଲେ କି ୟାଙ୍କଠୁ ତ ସମସ୍ତେ ହାରନ୍ତି। ଦେନ୍ ତାଙ୍କ ପାଖରେ ତିନିଟା ଟିମ୍ର ଅପସନ୍ ଥିଲା। ସେ ଅବଭିୟସଲି ବାଙ୍ଗାଲୋରକୁ ଚୁଜ୍ କରିଥିଲେ, ଯେହେତୁ ତାଙ୍କର ହୋମ୍ ଟାଉନ୍ ବାଙ୍ଗାଲୋର। ଆଉ ସେ କହିଲେ, ଏହା ଏକ ମାର୍କେଟିଂ ଡିସିସନ୍ ଥିଲା ତାଙ୍କ ୱିସ୍କି ରୟାଲ ଚ୍ୟାଲେଞ୍ଜକୁ ପ୍ରମୋଟ୍ କରିବାକୁ। ତାଙ୍କର ମେନ୍ ଫୋକସ୍ ଥିଲା ଯେ ସେ କେମିତି ୟୁଥ୍ଙ୍କୁ ଆଟ୍ରାକ୍ଟ କରିବେ। ୟା ପଛରେ ଆଉ କିଛି ବି କାରଣ ନଥିଲା ବୋଲି ସେ କହିଥିଲେ। ୟା ପରେ ତାଙ୍କର ଏଣ୍ଟ୍ରି ଏୟାରଲାଇନ୍ ବିଜନେସ୍ରେ ହେଲା ଆଉ ତାଙ୍କ କିଙ୍ଗଫିସର ଏୟାରଲାଇନ୍ 2008 ସୁଦ୍ଧା ନମ୍ବର ୱାନ୍ ଏୟାରଲାଇନ୍ ହୋଇଯାଇଥିଲା। ବଟ୍ 2008ରେ ଗ୍ଲୋବାଲ ଲେଇମେନ୍ସ ବ୍ରଦର୍ସ କ୍ରାଇସିସ୍ ଆସିଥିଲା, ଯାହା ଗ୍ଲୋବାଲ ଅଏଲ୍ ପ୍ରାଇସ୍କୁ ଇନକ୍ରିଜ୍ କରିଦେଇଥିଲା ଆଉ ଗ୍ଲୋବାଲ ରିସେସନ୍ ଆଣିଥିଲା। ୟା ପରେ ବିଜୟ ମାଲ୍ୟାଙ୍କର ଡାଉନଫଲ୍ ଷ୍ଟାର୍ଟ ହୋଇଥିଲା। ଦେନ୍ ସେ ଏୟାର ଡେକେନ୍କୁ କିଙ୍ଗଫିସରରେ ମର୍ଜ କରିବା ପାଇଁ ଲୋନ୍ କଲେ। ଆଉ ଓଭରଅଲ୍ ଲୋନ୍ ଯଦି କୁହାଯାଏ, ଦେନ୍ କିଏ କୁହେ ତ 9000 କୋଟି ଟଙ୍କାର ଲୋନ୍ ତ ଆଉ କିଏ କୁହେ 11,000 କୋଟି ଟଙ୍କାର ଲୋନ୍। ବଟ୍ ମାଲ୍ୟା କହିଲେ ଯେ ସେ ଟୋଟାଲ 6203 କରୋର୍ସର ଏକ୍ଜାକ୍ଟ ଲୋନ୍ କରିଥିଲେ ଏବଂ ତାଙ୍କ ଅନୁସାରେ 2024 ପର୍ଯ୍ୟନ୍ତ ସେ 14,000 କୋଟି ଟଙ୍କାର ଉପରକୁ ପେମେଣ୍ଟ କରିସାରିଲେଣି। ଯେତେବେଳେ ତାଙ୍କୁ ତାଙ୍କ ଏୟାରଲାଇନ୍ର ଏମ୍ପ୍ଲୟୀମାନଙ୍କ ସାଲେରୀ ବିଷୟରେ ପଚରାଗଲା ଯେ ସେ ଆଜି ଯାଏ କାହିଁକି ସେମାନଙ୍କ ସାଲେରୀକୁ ଦେଇନାହାନ୍ତି, ସେ କହିଲେ ଯେ ସେ ସାଲେରୀ ଦେବା ପାଇଁ ଚାହୁଁଥିଲେ, ବଟ୍ କୋର୍ଟ ତାଙ୍କ ପଇସାକୁ ବ୍ୟାଙ୍କର ରିକ୍ୱେଷ୍ଟରେ ଷ୍ଟେ କରିଦେଇଥିଲେ ଆଉ ସାଲେରୀ ଦେବାକୁ ଆଲାଉ କରିନଥିଲେ ଆଉ ସେ ସେଥିପାଇଁ ରିଗ୍ରେଟ୍ ବି କରୁଛନ୍ତି। ତାପରେ ତାଙ୍କର 60th ବାର୍ଥଡେର ଭାଇରାଲ ପାର୍ଟି ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଟାଇମ୍ ଲାଇନ୍କୁ ଦେଖି ଆପଣଙ୍କୁ ସବୁ ଜିନିଷ ବୁଝିବାକୁ ପଡ଼ିବ। ଆଉ ସେ କମ୍ପାନୀର କିଛି ବି ପଇସା ସେ ପାର୍ଟିରେ ଖର୍ଚ୍ଚ କରିନଥିବାର କଥା କହିଲେ। 2016ରେ ସେ ଯେବେ ଲଣ୍ଡନ ପଳାଇଥିଲେ, ୟା ଉପରେ ପଚାରିବାରୁ ସେ କହିଲେ ଯେ ସେ ଦେଶର ଫାଇନାନ୍ସ ମିନିଷ୍ଟର ସହିତ ଦେଖା କରି ସବୁ ଜିନିଷ ଡିସ୍କସନ୍ କରିବା ପରେ ସେ ଲଣ୍ଡନ ଯାଇଥିଲେ। ବଟ୍ ଲଣ୍ଡନ ଯିବା ପରେ ତାଙ୍କର ପାସପୋର୍ଟ ହିଁ ଜପ୍ତ କରି ନିଆଗଲା, ତେଣୁ ସେ ଆଉ ଇଣ୍ଡିଆ ଫେରି ପାରିନଥିଲେ। ସେ ମଲ୍ଟିପଲ୍ ଟାଇମ୍ ବ୍ୟାଙ୍କ ସହ ସେଟଲମେଣ୍ଟ କରିବାକୁ ଅଫର ଦେଇଥିଲେ ମଧ୍ୟ ବ୍ୟାଙ୍କ ତାଙ୍କୁ ସେଟଲମେଣ୍ଟ ପାଇଁ ମନା କରିଦେଲେ। ଆଉ ସେମାନେ କହିଲେ ଯେ ଆପଣଙ୍କ ଛଡ଼ା ଆଉ କିଏ ଯଦି ହୋଇଥାନ୍ତା, ତେବେ ଆମେ ସେଟଲମେଣ୍ଟ କରିଦେଇଥାନ୍ତୁ, କିନ୍ତୁ ଆପଣଙ୍କ ସହ ସେଟଲମେଣ୍ଟ କଲେ ସରକାର ଆମ ପଛରେ ପଡ଼ିଯିବେ। ୟା ଉପରେ ଆପଣ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।